ଦର୍ଶକ ବନ୍ଧୁ, କୌଣସି ନବଜାତ ଶିଶୁକୁ ଜୀବନରୁ ମାରିଦେବା ମହାପାପ ଅଟେ। କିନ୍ତୁ ମହାଭାରତ ଯୁଗରେ ଦେବୀ ଗଙ୍ଗା 7ଟି ନବଜାତ ଶିଶୁକୁ ମାରି ଦେଇଥିଲେ। ସେହି ଛୁଆଗୁଡ଼ିକ କାହାର ଥିଲେ ଏବଂ ଦେବୀ ଗଙ୍ଗା ଏପରି କାହିଁକି କରିଥିଲେ, ଆସନ୍ତୁ ଜାଣିବା ଆମର ଏହି ନୂଆ ଅଧ୍ୟାୟରେ। ଏହି କଥାର ପ୍ରମାଣ ମହାଭାରତ ଗ୍ରନ୍ଥର ଆଦି ପର୍ବରେ ଏବଂ ଶ୍ରୀମଦ୍ ଦେବୀ ଭାଗବତ ପୁରାଣର ଦ୍ୱିତୀୟ ସ୍କନ୍ଧରେ ଦେଖିବାକୁ ମିଳେ। ଦିନେ ରାଜା ଶାନ୍ତନୁ ଶିକାର ଖେଳି ଖେଳି ଗଙ୍ଗା ନଦୀ ତଟରେ ଯାଇ ପହଞ୍ଚିଲେ। ସେ ସେଠାରେ ଜଣେ ଅତ୍ୟନ୍ତ ସୁନ୍ଦରୀ ସ୍ତ୍ରୀକୁ ଦେଖିଲେ। ମହାରାଜ ଶାନ୍ତନୁ ସୁନ୍ଦରୀଙ୍କୁ ଦେଖିବା କ୍ଷଣି ତା ପ୍ରତି ମୋହିତ ହୋଇଯାଇଥିଲେ ଏବଂ ତାକୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଦେବତାମାନଙ୍କ କାର୍ଯ୍ୟ ସିଦ୍ଧି କରିବା ପାଇଁ ଆସିଥିବା ଦେବୀ ଗଙ୍ଗା ବିବାହ ପୂର୍ବରୁ ଶାନ୍ତନୁଙ୍କ ଆଗରେ ଏହି ସର୍ତ୍ତ ରଖିଲେ ଯେ, ରାଜନ, ଆପଣ ମୋ ପରିଚୟ ଜାଣିବା ପାଇଁ ଚେଷ୍ଟା କରିବେନି। ମୁଁ ଭଲ କିମ୍ବା ମନ୍ଦ ଯାହା ବି କଲେ ଆପଣ କେବେ ମନା କରିବେନି। ଆପଣ ଯେଉଁଦିନଠାରୁ ସର୍ତ୍ତ ଭଗ୍ନ କରିବେ, ସେହିଦିନଠାରୁ ଆପଣଙ୍କୁ ମୁଁ ଛାଡ଼ି ଚାଲିଯିବି। ଏହା ଶୁଣିବା ପରେ ରାଜା ଶାନ୍ତନୁ ସବୁ ସର୍ତ୍ତଗୁଡ଼ିକୁ ମାନି ନେଇଥିଲେ। ଦର୍ଶକ ବନ୍ଧୁ, ଗଙ୍ଗାଙ୍କର ସେବା ସଦ୍ଭାବ ଓ ସୁନ୍ଦରତାରେ ରାଜା ଶାନ୍ତନୁ ଅତ୍ୟନ୍ତ ପ୍ରସନ୍ନ ହୋଇଥିଲେ ଏବଂ ତାଙ୍କ ସହିତ ବହୁତ ବର୍ଷ ପର୍ଯ୍ୟନ୍ତ ଖୁସିରେ ଜୀବନ ବ୍ୟତୀତ କରିଥିଲେ। କିଛି ବର୍ଷ ମଧ୍ୟରେ ଗଙ୍ଗା ଗର୍ଭବତୀ ହେଲେ ଏବଂ ତାଙ୍କର ଗର୍ଭରୁ ଗୋଟିଏ ପୁତ୍ର ସନ୍ତାନ ଜାତ ହୋଇଥିଲା ଏବଂ ସେ ସେହି ପୁତ୍ର ସନ୍ତାନକୁ ଗଙ୍ଗା ନଦୀରେ ଭସାଇ ଦେଇଥିଲେ, ଯାହାଫଳରେ ତାହାର ମୃତ୍ୟୁ ହୋଇଥିଲା। ଠିକ୍ ଏହିପରି ଭାବେ ଅନ୍ୟ 6ଟି ପୁତ୍ର ସନ୍ତାନକୁ ସେ ଗଙ୍ଗା ନଦୀରେ ଭସାଇ ଦେଇଥିଲେ। ଶାନ୍ତନୁଙ୍କୁ ଏହି କଥା ଭାରି କଷ୍ଟ ଦେଉଥିଲା, କିନ୍ତୁ ଗଙ୍ଗା ତାଙ୍କୁ ଛାଡ଼ି ଚାଲିଯିବା ଭୟରେ ସେ ଗଙ୍ଗାଙ୍କୁ କିଛି କହିପାରୁନଥିଲେ। ଅଷ୍ଟମ ପୁତ୍ର ସନ୍ତାନ ଜନ୍ମ ହେବା ପରେ ମଧ୍ୟ ଗଙ୍ଗା ପୁତ୍ରକୁ ଦେଖି ହସୁଥିଲେ। କିନ୍ତୁ ରାଜା ଶାନ୍ତନୁ ପୁତ୍ରଟିକୁ ନିଜ ପାଖରେ ରଖିବା ପାଇଁ ଚାହୁଁଥିଲେ। ସେଥିପାଇଁ ସେ ରାଗରେ ଆସି ଗଙ୍ଗାଙ୍କୁ ପଚାରିଲେ, ତୁ କିଏ ଏବଂ ଏହି ଛୁଆଗୁଡ଼ାକୁ କାହିଁକି ତୁ ମାରିଦେଉଛୁ? ଏହା ଶୁଣି ଗଙ୍ଗା ଶାନ୍ତନୁଙ୍କୁ କହିଲେ, ଠିକ୍ ଅଛି, ମୁଁ ଏହି ପୁତ୍ରଟିକୁ ଆଉ ମାରିବି ନାହିଁ, କିନ୍ତୁ ସର୍ତ୍ତ ଅନୁସାରେ ମୁଁ ଏଠାରେ ଆଉ ରହିପାରିବି ନାହିଁ। ଗଙ୍ଗା ନିଜ ପରିଚୟ ଦେଇ କହିଲେ, ମୁଁ ଜନୁଙ୍କ କନ୍ୟା ଗଙ୍ଗା ଅଟେ। ଅନେକ ଦେବଋଷି ମୋର ପାଦ ସେବନ କରୁଛନ୍ତି। ଦେବତାମାନଙ୍କ କାର୍ଯ୍ୟ ସିଦ୍ଧି ପାଇଁ ମୁଁ ତୁମ ସହିତ ଏତେ ବର୍ଷ ହେଲା ରହିଥିଲି। ମୋର ଏହି 8ଟି ପୁତ୍ର ଅଷ୍ଟବସୁ ଅଟନ୍ତି। ମହର୍ଷି ବଶିଷ୍ଠଙ୍କ ଅଭିଶାପ ଯୋଗୁଁ ଏମାନଙ୍କୁ ମଣିଷ ଯୋନିରେ ଜନ୍ମ ମିଳିଥିଲା। ମୁଁ ସେମାନଙ୍କୁ ତୁରନ୍ତ ମୁକ୍ତି କରିବା ପାଇଁ ପ୍ରତିଜ୍ଞା କରିଥିଲି, ତେଣୁ ଏହିପରି କାମ କରିଲି। ଏବେ ସେମାନେ ଅଭିଶାପ ମୁକ୍ତ ହୋଇସାରିଛନ୍ତି। ତୁମର ଏହି ଅଷ୍ଟମ ସନ୍ତାନ ଚିରକାଳ ପର୍ଯ୍ୟନ୍ତ ମନୁଷ୍ୟ ଲୋକରେ ରହିବ। ଏହା କହି ସେ ସନ୍ତାନଟିକୁ ଧରି ସେଠାରୁ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଦର୍ଶକ ବନ୍ଧୁ, 36 ବର୍ଷ ପର୍ଯ୍ୟନ୍ତ ରାଜା ଶାନ୍ତନୁ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ବନବାସୀଙ୍କ ପରି ରହିଥିଲେ। ଗୋଟେ ଦିନ ସେ ଜଣେ ସୁନ୍ଦର ବାଳକକୁ ଗଙ୍ଗା ନଦୀ ତଟରେ ଯୁଦ୍ଧ ଅଭ୍ୟାସ କରୁଥିବାର ଦେଖିଲେ। ବାଳକଟି ନିଜର ଧନୁ ଓ ଶର ମାଧ୍ୟମରେ ଗଙ୍ଗା ନଦୀର ପ୍ରବାହକୁ ରୋକି ଦେଇଥିଲା। ରାଜା ଶାନ୍ତନୁ ନିଜ ପୁତ୍ରକୁ ଛୋଟବେଳେ ହିଁ ଦେଖିଥିଲେ, ତେଣୁ ସେ ତାକୁ ଚିହ୍ନି ପାରିନଥିଲେ। ଠିକ୍ ସେହି ସମୟରେ ଦେବୀ ଗଙ୍ଗା ଶାନ୍ତନୁଙ୍କ ନିକଟକୁ ଆସି ନିଜ ପୁତ୍ରର ପରିଚୟ ଦେଲେ ଏବଂ କହିଲେ, ଏହା ଆପଣଙ୍କ ଅଷ୍ଟମ ପୁତ୍ର ଦେବବ୍ରତ ଅଟେ। ଆପଣ ଏହାକୁ ସ୍ୱୀକାର କରନ୍ତୁ ଏବଂ ନିଜ ରାଜଧାନୀକୁ ନିଜ ସହିତ ନେଇଯାଆନ୍ତୁ। ଏହା କହି ଦେବୀ ଗଙ୍ଗା ସେଠାରୁ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଦେବୀ ଗଙ୍ଗା ନିଜର 7ଟି ସନ୍ତାନକୁ ମାରିବା ପରେ ଅଷ୍ଟମ ସନ୍ତାନକୁ ଜୀବିତ ରଖିଦେଇଥିଲେ। ଏହି ଅଧ୍ୟାୟ ଆପଣଙ୍କୁ କିପରି ଲାଗିଲା, ନିଜର ମତାମତ